ପ୍ରକୃତ ଧନ ସମ୍ପତ୍ତି। ଏକଦା ରାମ ଏବଂ ସୀତା ନାମକ ଏକ ଦମ୍ପତି ଏକ ଛୋଟ ଗାଁରେ ରହୁଥିଲେ। ସେମାନଙ୍କର ଅର୍ଜୁନ ନାମକ ଏକ ପୁଅ ଥିଲା, ଯିଏ ରିୟା ନାମକ ଜଣେ ଝିଅକୁ ବିବାହ କରିଥିଲା। ରାମ ଏବଂ ସୀତା କଠିନ ପରିଶ୍ରମ କରି ବୃଦ୍ଧାବସ୍ଥା ପାଇଁ ଟଙ୍କା ସଞ୍ଚୟ କରିଥିଲେ। ରିୟା ବହୁତ ଲୋଭୀ ଝିଅ ଥିଲା ଏବଂ ନିଜ ପାଇଁ ସବୁବେଳେ ଅଧିକ ଜିନିଷ ଚାହୁଁଥିଲା। ବର୍ଷାନୁକ୍ରମେ ରିୟା ଲୋଭ ବଢ଼ି ଚାଲିଥିଲା। ତା ପାଖରେ ଥିବା ଜିନିଷ ଗୁଡ଼ିକରେ ସେ ସନ୍ତୁଷ୍ଟ ନଥିଲା। ସେ ସବୁବେଳେ ତା ଶାଶୁ ଏବଂ ଶ୍ୱଶୁରମାନଙ୍କ ଠାରୁ ମହଙ୍ଗା ଉପହାର ମାଗିଥିଲା ଏବଂ ସେମାନଙ୍କର ସଞ୍ଚୟ ଅର୍ଥରୁ ମଧ୍ୟ କିଛି ଅଂଶ ମାଗୁଥିଲା। ରାମ ଏବଂ ସୀତା ବହୁତ ଭଲ ପିତାମାତା ଥିଲେ, ତେଣୁ ସେମାନେ ନିଜର ବୋହୂର ସମସ୍ତ ଆବଶ୍ୟକତାକୁ ପୂରଣ କରୁଥିଲେ, ଯେପରିକି ପରିବାରରେ କୌଣସି ବିଶୃଙ୍ଖଳା ନ ହେଉ। ରିୟା ତା ସ୍ୱାମୀ ଅର୍ଜୁନ ଉପରେ ମଧ୍ୟ ଚାପ ପକାଇ ନିଜ ପିତାମାତାଙ୍କ ଠାରୁ ଟଙ୍କା ଏବଂ ସମ୍ପତ୍ତି ମାଗୁଥିଲା। ସେ କୌଣସି ପରିଶ୍ରମ ନ କରି ବହୁତ ଧନ ସଂଗ୍ରହ କରିବାକୁ ଚାହୁଁଥିଲା। ଦିନେ ରାମ ଏବଂ ସୀତା ନିଜ ବୋହୂକୁ ରିୟାକୁ ଏକ ଶିକ୍ଷା ଦେବାକୁ ସ୍ଥିର କଲେ। ସେ ତାକୁ ନିଜ ପାଖକୁ ଡାକିଲେ ଏବଂ କହିଲେ, ବୋହୂ, ଆମେ ତତେ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛୁ। ଆମେ ନିଷ୍ପତ୍ତି ନେଇଛୁ ଯେ ଆମେ ଆମର ସମ୍ପତ୍ତି କିଛି ଅଂଶ ଆମେ ପିଲାମାନଙ୍କ ମଧ୍ୟରେ ବଣ୍ଟନ କରିବୁ ଏବଂ ଏହାର କିଛି ଅଂଶ ତତେ ମଧ୍ୟ ଦେବୁ। ଏହା ଶୁଣି ରିୟା ବହୁତ ଖୁସି ହେଲା, କାରଣ ସେ ସର୍ବଦା ଏହା ଚାହୁଁଥିଲା। କିନ୍ତୁ ରାମ ଏବଂ ସୀତା ମନରେ ଆଉ କିଛି ଚାହିଁଥିଲା। ସେ ତାଙ୍କ ବୋହୂକୁ ପଥରରେ ପରିପୂର୍ଣ୍ଣ ଏକ ବ୍ୟାଗ୍ ଦେଇ କହିଲେ, ବୋହୂ, ଏହା ପରେ ସମ୍ପତ୍ତିର ଅଂଶ। ସେହି ପଥରର ପରିପୂର୍ଣ୍ଣ ବ୍ୟାଗ୍ ଦେଖିବା ପରେ ରିୟା କ୍ରୋଧିତ ହେଲା ଏବଂ ତୁରନ୍ତ ବ୍ୟାଗକୁ ଭୂମିରେ ଫୋପାଡ଼ି ଦେଇ ଜୋରରେ ପାଟି କରି କହିଲା, ଆପଣ ମୋ ସହିତ ଏପରି ପରିହାସ କରି କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି? ମୁଁ ଟଙ୍କା ଚାହୁଁଛି, ଏଇ ପଥର ନୁହେଁ। ରାମ ଏବଂ ସୀତା ତାକୁ ଶାନ୍ତ ମନରେ ବୁଝାଇ କହିଲେ, ରିୟା, ପ୍ରକୃତ ଧନ କେବଳ ଟଙ୍କା ଏବଂ ସମ୍ପତ୍ତି ହୋଇନଥାଏ। ଯାହା ପାଖରେ ପ୍ରେମ, ଦୟା, କରୁଣା, ସ୍ନେହ, ମମତା ଅଛି ତାଠାରୁ ବଡ଼ ହୋଇନଥାଏ। ଆମେ ସେହି ପ୍ରତି କୃତଜ୍ଞତା ହେବା ଉଚିତ। ଧନ ସମ୍ପତ୍ତି ନାଁକୁ ମାତ୍ର। ପ୍ରକୃତ ଧନ ସମ୍ପତ୍ତି ମଣିଷର ବ୍ୟବହାର ଉପରେ ନିର୍ଭର କରେ, ଯାହାକି ଭଗବାନ ଆମକୁ ଦେଇଛନ୍ତି। ଆମେ ସବୁବେଳେ ତତେ ଭଲ ପାଉଛୁ ଏବଂ ତୋର ଯତ୍ନ ନେଉଛୁ ଏବଂ ଏହା ଆମ ପାଇଁ ଟଙ୍କା ଅପେକ୍ଷା ଅଧିକ ମୂଲ୍ୟବାନ ଅଟେ। ଏହାପରେ ରିୟା ଅନୁଭବ କଲା ଯେ ସେ ଲୋଭ ଦ୍ୱାରା କେତେ ଅନ୍ଧ ହୋଇଯାଇଥିଲା। ସେ ତା ଆଚରଣ ପାଇଁ ଅନୁତାପ କରିବାକୁ ଲାଗିଲା। ସେ ତା ଶ୍ୱଶୁର ଏବଂ ଶାଶୁଙ୍କୁ କ୍ଷମା ମାଗିଲା ଏବଂ ସେମାନେ ଦେଖାଇଥିବା ମାର୍ଗରେ ଚାଲିବ ବୋଲି ପ୍ରତିଶ୍ରୁତି ଦେଲା। ସେହି ଦିନଠାରୁ ତା ଭିତରେ ଏକ ପରିବର୍ତ୍ତନ ଆସିଲା ଏବଂ ସେ ଜଣେ ଭଲ ବୋହୂ ହେଲା, ଘରର ଭଲ ଝିଅଟେ ହେଲା। ରିୟାର ଏପରି ପରିବର୍ତ୍ତନ ଦେଖି ତା ସ୍ୱାମୀ ଅର୍ଜୁନ ମଧ୍ୟ ବହୁତ ଖୁସି ହେଲା। ତାପରେ ବର୍ଷକ ପରେ ତାଙ୍କ ଘରରେ ଖୁସିରେ ଲହରୀ ଆସିଲା। ରିୟା ଗୋଟିଏ କୁନି ଝିଅକୁ ଜନ୍ମ ଦେଲା। ଶାଶୁ ଶ୍ୱଶୁର ମଧ୍ୟ ବହୁତ ଖୁସି ହେଲେ କି ଘରକୁ ଲକ୍ଷ୍ମୀଟେ ଆସିଲା। ଅର୍ଜୁନ ମଧ୍ୟ ବାପା ହେବା ଖୁସିରେ ସମଗ୍ର ଗାଁରେ ମିଠା ବାଣ୍ଟିଲା। ଶିକ୍ଷା, ପ୍ରକୃତ ଧନ ସମ୍ପତ୍ତି ଟଙ୍କା ପଇସା ହୋଇନଥାଏ। ଟଙ୍କା ଦେଇ ସମ୍ପତ୍ତି କିଣି ହୋଇଥାଏ ସତ, କିନ୍ତୁ ଟଙ୍କା ଦେଇ ଶାନ୍ତି କିଣି ହୁଏ ନା। ମଣିଷ ବଞ୍ଚିବା ବେଳେ ଟଙ୍କା ପଇସା ଧନ ସମ୍ପତ୍ତି ପଛରେ ଗୋଡ଼େଇ ହୁଏ, କିନ୍ତୁ ପ୍ରକୃତରେ ସତ୍ୟ ଦୁନିଆକୁ ଯେପରି ଆସିଛି ସେପରି ଯିବ। ଗୋଟିଏ ଟଙ୍କା ମଧ୍ୟ ନିଜ ସାଥିରେ ନେଇ ବି ଯାଇପାରିବ ନାହିଁ। ସେଥିପାଇଁ ଯେତେ ଦିନ ପାଇଁ ଏହି ଦୁନିଆକୁ ଆସିଛି ଶାନ୍ତିରେ ବଞ୍ଚିବାକୁ ଚେଷ୍ଟା କର ଏବଂ ତାହା ସହିତ ଭଲ କର୍ମ କର, କାରଣ କେବଳ ଗୋଟିଏ ଜିନିଷ ହିଁ ମରିଲା ପରେ ନିଜ ସାଥିରେ ଯାଇଥାଏ, ତାହା ହେଉଛି କର୍ମ।
କାହାଣୀଟି ଭଲ ଲାଗିଥିଲେ ସମସ୍ତଙ୍କୁ ସେୟାର କରନ୍ତୁ।